ବହୁତ ଜଣ ଖୋଜୁଥିବେ କି ଅନଲାଇନ୍ର ଫ୍ରେଣ୍ଡ ବନେଇବା ପାଇଁ, ତାଙ୍କ ସହିତ ଭିଡ଼ିଓ କଲ୍ କରିବା ପାଇଁ, ଚାଟିଂ କରିବା ପାଇଁ, ବହୁତ କିଛି ଟାଇମ୍ ପାସ୍ କରିବା ପାଇଁ। ତ ମୁଁ ଆପଣଙ୍କୁ ଭିଡ଼ିଓ ଗୋଟେ ଏପରି ଏକ ଆପ୍ଲିକେସନ୍ ବିଷୟରେ କହିବି। ସେ ଆପ୍ଲିକେସନ୍ ଆପଣ ଯେମିତି ଦେଖିପାରୁଥିବେ, ବଥ୍ ମେଲ୍ ଓ ଫିମେଲ୍ ହଉ, ଆପଣ ଭିଡ଼ିଓ କଲ୍ କରିପାରିବେ ଆରାମସେ। ତ ସ୍କ୍ରିନ୍ସଟ୍ ଦେଖିପାରୁଥିବେ ଆପଣ ସ୍କ୍ରିନ୍ରେ ଯେମିତି, ତ ସେମିତି ଭିଡ଼ିଓ କଲ୍ କରିକି ଆପଣ ଟାଇମ୍ ପାସ୍ କରିପାରିବେ, କିମ୍ବା ନୂଆ ନୂଆ ସାଙ୍ଗ ବାହାର କଣ୍ଟ୍ରି ହଉ, କିମ୍ବା ଆପଣଙ୍କର ଇଣ୍ଡିଆ ଲୋକେସନ୍, ଇଣ୍ଡିଆ ବି ଦେଖିପାରୁଥିବେ, ଇଣ୍ଡିଆ କଣ୍ଟ୍ରି ହଉ, ଆପଣ ଆରାମସେ ଭିଡ଼ିଓ କଲ୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍ ମୁଁ ନନ୍ଦୁ ଆପଣ ଦେଖୁଛନ୍ତି ବିଏଲଡ୍ରିକ୍ ଶୁଣିବା। ତ ଆଜି ଭିଡ଼ିଓ ଆମେ ଡିଟେଲ୍ କହିବା ଏଇ ଆପ୍ଲିକେସନ୍ ବିଷୟରେ। ଆଉ ଯଦି ଆପ୍ଲିକେସନ୍ ଇଣ୍ଟରେଷ୍ଟେଡ଼ ଲାଗେ, ତାହେଲେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଆପଣ ଡାଉନଲୋଡ଼୍ କରିଦେବେ। ତ କେଉଁଠୁ ଡାଉନଲୋଡ଼୍ କରିବେ ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଦେଖୁଥିବେ ଆପଣ ଏଇ ଭିଡ଼ିଓ, ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଏଇ ଟାଇଟେଲ୍ ଲେଖାହେଇଥିବ, ଟାଇଟେଲ୍ ମାନେ ଆପଣ ଜାଣିଥିବେ। ତ ଏଇ ଟାଇଟେଲ୍ ଏମିତି କିଛି ଟାଇଟେଲ୍ ଥିବ, ତ ଏମିତି ଭିଡ଼ିଓ ଟାଇଟେଲ୍ ଥିବ। ତ ଭିଡ଼ିଓ ଟାଇଟେଲ୍କୁ ଟଚ୍ କରିବେ, ଟଚ୍ କଲା ପରେ ଆପଣ ଲେଖା ଦେଖିପାରୁଥିବେ ଆପ୍ଲିକେସନ୍ ଲିଙ୍କ୍, ଆପ୍ଲିକେସନ୍ ଲିଙ୍କ୍ ଏମିତି କିଛି ଲେଖା ହେଇଥିବ। ତ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବେ। ତ ଲିଙ୍କ୍ ଉପରେ କ୍ଲିକ୍ କଲା ମାନେ ଆପଣଙ୍କୁ ପ୍ଲେ ଷ୍ଟୋର୍ରୁ ପୁରା ଡାଇରେକ୍ଟ ହେବ। ତ ଲେଖା ହେଇଥିବ ଆପ୍ଲିକେସନ୍ ନାଁ ଦେଖିପାରୁଥିବେ, ଟିନ୍ ଟିନ୍ ରାଣ୍ଡମ୍ ଭିଡ଼ିଓ କଲ୍। ତ ତା ସିମ୍ପଲ୍ ତ ଆପଣ କ'ଣ କରିବେ, ଇନଷ୍ଟଲ୍ରେ କ୍ଲିକ୍ କରିବେ, ଆଉ ଯାହା ପରମିସନ୍ ଆପଣ ଇନଷ୍ଟଲ୍ କରିକି ତାକୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିଲା ପରେ ଇନଷ୍ଟଲ୍, କମ୍ପ୍ଲିଟ୍ ଇନଷ୍ଟଲ୍ ହେଇସାରିଲା ପରେ କ'ଣ କରାଯିବ ଆପଣଙ୍କୁ ଫୁଲ୍ ପ୍ରୋସିଡ଼ିଓର କହୁଛି। ତ ସେଥିପାଇଁ କହୁଛି ଭିଡ଼ିଓକୁ ଆପଣ ଫୁଲ୍ ଦେଖନ୍ତୁ। ତା'ପରେ ସିମ୍ପଲ୍ ଯେତେବେଳେ ଡାଉନଲୋଡ଼୍ ହେଇଯିବ, ଡାଉନଲୋଡ଼୍ ହେଇସାରିଲା ପରେ ଆପଣ କ'ଣ କରିବେ, ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ ଯେତେବେଳେ ଓପନ୍ରେ କ୍ଲିକ୍ କରିବେ, ଆପ୍ଲିକେସନ୍ ସିମ୍ପଲ୍ ତାକୁ ଯେତିକି ପରମିସନ୍ ଦେବା କଥା ପରମିସନ୍ ଦେଇଦେବେ। ତ ପରମିସନ୍ ଯେତେବେଳେ ଦେଇଦେବେ, ତ ତା'ପରେ ଆପଣ କ'ଣ କରିବେ, ଆପଣ ସାମ୍ନାରେ ମୁଁ ଆପଣଙ୍କୁ ଡିଟେଲ୍ କହୁଛି, ତେଣୁ ସବୁବେଳେ କହୁଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଡ଼ଭର୍ଟାଇଜ୍ ତ ଚାଲିବ, ଆଡ଼ଭର୍ଟାଇଜ୍ ନ ଚାଲିଲେ ଆପଣଙ୍କୁ ସେ ଭିଡ଼ିଓ କଲ୍ କେମିତି କରାଇକି ଦେଖାଇବ। ତ ତା'ପରେ ଆପଣ କ'ଣ କରିବେ, ଲଗ୍ଇନ୍ ୱିଥ୍ ଫେସବୁକ୍ ଅଛି, ଲେଖାହେଇଛି ଭେରିଫାଇ ଦାଟ୍ ୟୋର୍ ରିଡ୍ ଏଗ୍ରିମେଣ୍ଟ। ତ ତା'ପରେ କ୍ଲିକ୍ କରିବେ, ଲେଖାହେଇଥିବ ଲଗ୍ଇନ୍ ୱିଥ୍ ଫେସବୁକ୍। ତ ଲଗ୍ଇନ୍ ୱିଥ୍ ଫେସବୁକ୍ରେ କ୍ଲିକ୍ କରିଦେବେ। ଲଗ୍ଇନ୍ ୱିଥ୍ ଫେସବୁକ୍ରେ ଯେତେବେଳେ କ୍ଲିକ୍ କରିଦେବେ, ସିମ୍ପଲ୍ ଆପଣଙ୍କର ଫେସବୁକ୍ ଥ୍ରୋରେ ଆପ୍ଲିକେସନ୍ ଲଗ୍ଇନ୍ ହେଇଯିବ। ତ ସିମ୍ପଲ୍ ପ୍ରୋସେସ୍, ଇମେଲ୍ ଆଇ ଡ଼ି ଦେବା ଦରକାର ନାହିଁ, ନାଁ, ଗାଁ, ଠିକଣା, ଆଧାର କାର୍ଡ଼, ପାନ୍ କାର୍ଡ଼, ଫାନ୍ କାର୍ଡ଼ କି ଦେବା ଦରକାର ନାହିଁ, କେବଳ ଫେସବୁକ୍ ଥ୍ରୋରେ ଆପଣ ଲଗ୍ଇନ୍ ହେଇଯାଆନ୍ତୁ। ତ କି ଲୋଡ଼ିଂ ହେବ, ଲୋଡ଼ିଂ ହେଇସାରିଲା ପରେ ଆପଣ ଲଗ୍ଇନ୍ ହେଇଯିବ। ତ ଲେଖାହେଇଛି ଯେମିତି କଣ୍ଟିନ୍ୟୁ ୱିଥ୍ ଜୀବନ ଜ୍ୟୋତି, ତ ଆପଣ ନାଁ ଲେଖାହେଇଥିବ। ତ ସିମ୍ପଲ୍ ଆପଣ ସିମ୍ପଲ୍ କଣ୍ଟିନ୍ୟୁରେ କ୍ଲିକ୍ କରିକି ଆପଣ ଲଗ୍ଇନ୍ ହେଇଯିବେ। ତ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଏଥିରେ କେମିତି ଭିଡ଼ିଓ କଲ୍ କରିବେ। ତ ଟିକିଏ ଆପଣଙ୍କୁ ଦେଖିକି ବୁଝିବା ପାଇଁ ପଡ଼ିବ। ତା'ପରେ ଆପଣ ସିମ୍ପଲ୍ ସବୁକିଛି ଡିଟେଲ୍ ବୁଝିସାରିଲା ପରେ ଆପଣ ଆପ୍ଲିକେସନ୍ର ମଜା ନେଇପାରିବେ। କୌଣସି ବି ଝିଅ ହଉ, ପୁଅ ହଉ, ସାଙ୍ଗ ବନେଇବା ପାଇଁ ଚାହାନ୍ତି, ଭିଡ଼ିଓ କଲ୍ କରିକି ଆପଣ ଟାଇମ୍ ଅତିବାହିତ କରିପାରିବେ। ତ ସିମ୍ପଲ୍ ଦେଖିପାରୁଥିବେ ଆପଣ। ତା'ପରେ ଆପଣ କ'ଣ କରିବା ପାଇଁ ପଡ଼ିବ, ସିମ୍ପଲ୍ ଆପଣଙ୍କର ଏଜ୍ ଦେଇଦେବେ, ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତ ଏଜ୍, ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ କମ୍ପ୍ଲିଟ୍ ଆପଣଙ୍କର ପ୍ରୋଫାଇଲ୍ ସେଟ୍ଅପ୍ ହେଇଯିବ। ତ ଯେମିତି ଆପଣଙ୍କର ବାର୍ଥ ଡେଟ୍ ଦେଇଦେବେ, ବାର୍ଥ ଡେଟ୍ ମୁଁ ଧର ଯେଉଁ ଦେଇଦେଉଛି ମୋର 1994, ତ ଆପଣଙ୍କ ନିଜ ବାର୍ଥ ଡେଟ୍ ଦେଇଦେବେ। ତା'ପରେ ଆପଣଙ୍କ ଡେଟ୍ ଦେଇଦେବେ, କେଉଁ ତାରିଖ ଦିନ ଜନ୍ମ ହେଲେ, ମାନେ ଟୋଟାଲି ଆପଣଙ୍କ ଜନ୍ମକୁଣ୍ଡଳୀ ଟିକେ ଦେଇଦେବେ। ଜନ୍ମକୁଣ୍ଡଳୀ ଦେଇଥିବା ମୁଁ ମାରିଦେଲି, ତା'ପରେ ମେଲ୍ କି ଫିମେଲ୍ ଆପଣ ସିଲେକ୍ଟ କରିବେ। ତା'ପରେ ଆପଣ ଓକେ କରିଦେବେ। ଓକେ କରିସାରିଲା ପରେ ଲେଖାଇଥିବ ପ୍ରୋଫାଇଲ୍ ଅପଡ଼େଟେଡ୍ ସକ୍ସେସ୍ଫୁଲି। ତ ତା'ପରେ ସିମ୍ପଲ୍ ଆପଣଙ୍କର କ୍ୟାମେରା ଅନ୍ ହେଇଯିବ। ତ ଲେଖାହେଇଥିବ କ୍ୟାମେରା ଅନ୍ ହେଇଥିବ ବୋଲି ଲେଖାହେଇଥିବ ସେଠି ଟାପ୍ ଟୁ ଷ୍ଟାର୍ଟ। ତ ଟାପ୍ ଟୁ ଷ୍ଟାର୍ଟ ଯେତେବେଳେ ଲେଖାହେଇଥିବ ଆପଣ ସିମ୍ପଲ୍ କ'ଣ କରିବେ, ଟାପ୍ ଟୁ ଷ୍ଟାର୍ଟରେ କ୍ଲିକ୍ କରିଦେବେ। ଟାପ୍ ଟୁ ଷ୍ଟାର୍ଟରେ କ୍ଲିକ୍ କଲେ ଆପଣ ସାମ୍ନାରେ ସର୍ଚିଂ ହେବ କେଉଁ ଲୋକ ଅନଲାଇନ୍ ଅଛି, ଯେଉଁ ଲୋକ ବି ଅନଲାଇନ୍ ଥିବ ତାକୁ ଭିଡ଼ିଓ କଲ୍ ଲାଗିବା ଷ୍ଟାର୍ଟ ହେଇଯିବ। ତ ସର୍ଚିଂ ଲେଖାହେଇଥିବ ୱି ଆର୍ ସର୍ଚିଂ ଫର୍ ଫ୍ରି ୟୁଜର୍, କାରଣ ଆପଣ ଏବେ ଫ୍ରି ୟୁଜର୍। ତା'ପରେ ପ୍ରୋ କେମିତି ହେବେ, ପଏଣ୍ଟ କେମିତି କମେଇବେ, ପ୍ଲସ୍ ଆପଣଙ୍କ ଇଚ୍ଛା ଅନୁସାରେ କାହାକୁ ଭିଡ଼ିଓ କଲ୍ ଲଗେଇପାରିବେ ସେ ସିଷ୍ଟମ୍ ମଧ୍ୟ ମୁଁ ଦେଖେଇବି। ତ ସେମାନେ ସର୍ଚିଂ କରିବେ, ଯେହେତୁ ଫ୍ରି ୟୁଜର୍ ତାହେଲେ ସେମାନେ ସର୍ଚିଂ କରିକି ଯାହାକୁ ବି ଦେବେ ଆପଣ ତାଙ୍କ ସହିତ ଭିଡ଼ିଓ କଲ୍ କରିବାକୁ ବାଧ୍ୟ। କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଇଣ୍ଡିଆନ୍ ସିଲେକ୍ଟ କରିପାରିବେ, ପୁଅ ହଉ, ଝିଅ ହଉ, ଏଜ୍ ଫେସ୍ ଦେଇକି ସିଲେକ୍ଟ କରିବା, ତାହେଲେ ଆପଣଙ୍କୁ ଗୋଟେ ସେଟିଂ କରିବା ପାଇଁ ପଡ଼ିବ। ସେଟିଂ କ'ଣ, ଟିକିଏ କଷ୍ଟ କରିବା ପାଇଁ ପଡ଼ିବ। ତ ସର୍ଚିଂ ହେଉଛି, ତ ଟାଇମ୍ ଲାଗୁଛି, ମୁଁ ଆପଣଙ୍କୁ କାଟିକି ଦେଖେଇ ଦେଉଛି ଆଉ ଥରେ। ତ ସିମ୍ପଲ୍ ଲେଖାହେଇଥିବ ବଥ୍, ଏଠି ବଥ୍ ଜାଗାରେ କ୍ଲିକ୍ କଲେ ମେଲ୍ ଫିମେଲ୍, ମେଲ୍ ହେଲେ ଆପଣଙ୍କୁ 5000 କଏନ୍ ଦରକାର, ଫିମେଲ୍ ହେଲେ 5000 କଏନ୍ ଦରକାର। ଏଠି ଲେଖାହେଇଛି ଗ୍ଲୋବାଲ୍, ତ ଗ୍ଲୋବାଲ୍ ଲେଖାହେଇଛି, ଗ୍ଲୋବାଲ୍ ମାନେ ପୁରାପୁରି ଦେଶ, ମାନେ ପୃଥିବୀ ସାରା ଯେ ଜଣ ଅଛନ୍ତି ସିଏ ସିଲେକ୍ଟ କରିଦେବେ। ଯଦି ଇଣ୍ଡିଆ ଭିତରେ ଚାହେଁ ତାହେଲେ ଆପଣଙ୍କୁ 5000 କଏନ୍ ଦରକାର। ତ ସେ କଏନ୍ ଆପଣ କେଉଁଠୁ ପାଇବେ, ତ ଆନ୍ ହଟ୍ରେ କ୍ଲିକ୍ କରିବେ। ଆନ୍ ହଟ୍ରେ କ୍ଲିକ୍ କଲେ ଦେଖନ୍ତୁ, ଗୋଟେ ଭିଡ଼ିଓ ଦେଖିବେ 5ଟା କଏନ୍, ଗୋଟେ ଭିଡ଼ିଓ ଦେଖିବେ 5ଟା, ଗୋଟେ ଭିଡ଼ିଓ ଦେଖିବେ 5ଟା, ଏମିତି ଆପଣ ଭିଡ଼ିଓ ଦେଖି ଦେଖି ଯଦି 5000 କଏନ୍ କରିଦେଉଛନ୍ତି, କିମ୍ବା ତାଙ୍କର ଆଗକୁ ମଧ୍ୟ ଆସିଯାଇପାରେ ବାଏ ଅପ୍ସନ୍, ଯେ ଆପଣ ନିଜ ପଇସା ଖର୍ଚ୍ଚ କରି କ୍ରେଡ଼ିଟ୍ କିଣିପାରିବେ, ତାହେଲେ ମଧ୍ୟ ବହୁତ ଭଲ ହେବ। ଦେଖନ୍ତୁ ଗୋଟେ ଭିଡ଼ିଓ ମୁଁ ଦେଖିଦେବି, ଆନ୍ ହାର୍ଟରେ କ୍ଲିକ୍ କରିକି ଗୋଟେ ଭିଡ଼ିଓ ଦେବି, ଦେଉଛି ମୋର 5 କଏନ୍ ଆଡ଼୍ ହେଇଯିବ, ଏମିତି 5000 କଏନ୍। ତ ଆପଣ କହିବେ 5000 କଏନ୍ ବହୁତ ହେଉଛି, ତ ସେମାନେ ମଧ୍ୟ ଡିସ୍କାଉଣ୍ଟ ସହ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ମୋର ଡେଭଲପର୍ ସହିତ କଣ୍ଟାକ୍ଟ ହେଇଯାଏ, ତାହେଲେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ହାର୍ଟ ଅଲଗା ବାଟ ଦେଖିବା ପାଇଁ, ହାର୍ଟ କମେଇବା ପାଇଁ, କିମ୍ବା ରେଫର୍ ସିଷ୍ଟମ୍ ରଖିବା ପାଇଁ, ତ କିଛି କରିବି। ତ ଆପ୍ଲିକେସନ୍ କିନ୍ତୁ ଫ୍ରିରେ ମଧ୍ୟ ଜବରଦସ୍ତ କାମ କରିବ, ଦେଖିପାରିବେ ଆପଣଙ୍କର 5 କଏନ୍, ଏଠି 5 କଏନ୍, 5 ହାର୍ଟ ଆଡ଼୍ ହେଇଗଲା। ତ ସିମ୍ପଲ୍ ଆପଣ ଗୋଟେ ମୁଁ ଭିଡ଼ିଓ କଲ୍ କରି ଦେଖାଉଛି, ଦେଖିବା ହେଉଛି କି ନାହିଁ। ତ ଟାପ୍ ଟୁ ଷ୍ଟାର୍ଟରେ କ୍ଲିକ୍ କରିବେ, ତ ସିମ୍ପଲ୍ ସର୍ଚିଂ ହେବ ଫାଷ୍ଟ।
ତ ଯେତେବେଳେ ଆପଣ ସର୍ଚିଂ କନେକ୍ଟ ହେଇଯିବ ତାହେଲେ ଆପଣ ଏମିତି ଭିଡ଼ିଓ କଲ୍ର ମଜା ନେଇପାରିବେ। ତ ମୋ ନେଟ୍ ସ୍ଲୋ ହେଉଛି ତେଣୁକରି ମୁଁ ଠିକ୍ସେ ଦେଖାଇପାରୁନି ଆପଣଙ୍କୁ। ତ ସର୍ଚିଂ ହେଇଥିଲା, ରିଙ୍ଗିଂ ମଧ୍ୟ ହେଉଛି, ତ ଆପ୍ଲିକେସନ୍ ଜବରଦସ୍ତ କାମ କରୁଛି। ଯଦି ଆପ୍ଲିକେସନ୍ କାମ ନ କରେ ତାହେଲେ ମୋତେ ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଦେଖାଇଦେବି। ତ ଭିଡ଼ିଓ ଲାଇକ୍ କରିଦେବେ, ସେୟାର କରିଦେବେ। କେମିତି ଡାଉନଲୋଡ଼୍ କରାଯାଏ ତ ମୁଁ ଆପଣଙ୍କୁ ଦେଖାଇଦେଲି, ଯେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ତାକୁ ଆରାମସେ ଡାଉନଲୋଡ଼୍ କରିପାରିବେ। ବାସ୍ ତ ଦେଖା ହେବ ଡିସ୍କ୍ରିପ୍ସନ୍ ଠିକ୍ ସେଟା ଦେଖିପାରୁଥିବେ। ସାହିଲ ଯୋଶୀ ଗୋଟେ କିଏ ଅଛନ୍ତି, ତ ତାଙ୍କ ସହିତ କନେକ୍ଟ ହେଉଛି, ତ ଅଟୋମେଟିକ୍ କଲ୍ ମଧ୍ୟ ଲାଗିଯାଉଛି, ଦେଖିପାରୁଥିବେ କଲ୍ ଲାଗିଯାଉଛି। ଦେଖିପାରିଲେ ପୁରା ଗୋଟେ ଭିଡ଼ିଓ କଲ୍ ଆପଣଙ୍କ ସାମ୍ନାରେ, ତ ମୁଁ ମୋ ନିଜ କ୍ୟାମେରା ଅଫ୍ କରିଛି, କାରଣ ଏଟା ଡେମୋ ଭିଡ଼ିଓ ଦେଖାଉଛି ମୁଁ। ତ ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣ ଯଦି ପ୍ରୁଫ୍ ଦେଖାଇଦେଲେ ତାହେଲେ ମୁଁ ତାହେଲେ ଆପଣ ନିହାତି ଭିଡ଼ିଓକୁ ଲାଇକ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।